ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆପଣଙ୍କୁ ସ୍ୱାଗତ ନୂଆ ବିଷୟ ଓ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ଆଲୋଚନା କରିବା ରାକ୍ଷୀ, ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା ବିଷୟରେ। ରାକ୍ଷୀ ପୂର୍ଣ୍ଣିମା ଭାଇ ଏବଂ ଭଉଣୀମାନଙ୍କର ଏକ ପବିତ୍ର ପର୍ବ ଅଟେ। ଏହି ପର୍ବ ଓଡ଼ିଶା ସମେତ ସାରା ଭାରତ ବର୍ଷରେ ପାଳିତ ହୁଏ। ପ୍ରତିବର୍ଷ ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ଏହି ପର୍ବ ପାଳନ କରାଯାଏ। ଏହି ଦିନ ଭଉଣୀ ଭାଇର ମଥାରେ ତିଳକ ଲଗାଇବା ସହ ହାତରେ ରାକ୍ଷୀ ବାନ୍ଧିଥାଏ। ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୁଏ। ଏଥିମଧ୍ୟରୁ ରାକ୍ଷୀ ପୂର୍ଣ୍ଣିମା ଅନ୍ୟତମ, ଯାହା ସମଗ୍ର ଭାରତ ବର୍ଷରେ ପାଳନ କରାଯାଏ। ରାକ୍ଷୀ ଭାଇ ଭଉଣୀ ସ୍ନେହ ଓ ଶ୍ରଦ୍ଧା ଏକ ସୁନ୍ଦର ସେତୁ। ଏହି ଛୋଟ ଡୋରିରେ ରହିଥାଏ ଭଉଣୀର ଭାଇ ପ୍ରତି ସ୍ନେହ ଓ ସମ୍ମାନ। ପ୍ରତିବର୍ଷ ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ଏହି ପର୍ବ ପାଳନ କରାଯାଇଥିବାରୁ ଏହାକୁ ଶ୍ରାବଣ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହାର ଦୁଇଟି ଉଦାହରଣ ଅଛି, ଗୋଟିଏ ପୌରାଣିକ ଆଉ ଅନ୍ୟଟି ହେଲା ଐତିହାସିକ। ପ୍ରଥମେ ପୌରାଣିକ ବିଷୟରେ ଆଲୋଚନା କରିବା। ମହାଭାରତରେ ଏକ କିମ୍ବଦନ୍ତୀ ଅଛି ଯେ ଏକଦା ଦ୍ୱାରକାପତି ଶ୍ରୀକୃଷ୍ଣଙ୍କ ଆଙ୍ଗୁଠିରେ ଏକ କ୍ଷତ ହୋଇଥିବାର ଦେଖି ଦ୍ରୌପଦୀ ନିଜ ପିନ୍ଧା ଶାଢ଼ୀର କିଛି ଅଂଶ ଚିରି କ୍ଷତ ସ୍ଥାନରେ ବାନ୍ଧି ଦେଇଥିଲା। ଖୁସି ହୋଇ ଶ୍ରୀକୃଷ୍ଣ ଭବିଷ୍ୟତ ବିପଦରୁ ରକ୍ଷା କରିବାର ପ୍ରତିଶ୍ରୁତି ଦେଇଥିଲେ। କୁରୁରାଜ ସଭାରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ସମୟରେ ପ୍ରଭୁ କୋଟି ବସ୍ତ୍ର ପ୍ରଦାନ କରି ତାଙ୍କର ମର୍ଯ୍ୟାଦା ରକ୍ଷା କରିଥିଲେ। ଦ୍ୱିତୀୟଟି ଐତିହାସିକ। ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଆଉ ଏକ କଥା ଆସିଛି ଆମ ଇତିହାସରୁ। ଏହା ହେଉଛି ରାଣୀ କର୍ଣ୍ଣାବତୀ ଓ ରାଜା ହିମାୟୁଙ୍କର। ମଧ୍ୟକାଳୀନ ଯୁଗରେ ରାଜପୁତ ଓ ମୁସଲିମମାନଙ୍କ ମଧ୍ୟରେ ସଂଘର୍ଷ ଚାଲିଥିଲା। ରାଣୀ କର୍ଣ୍ଣାବତୀ ଚିତ୍ତୋର ରାଜାଙ୍କର ରାଣୀ ଥିଲେ। ତାଙ୍କର ରାଜାଙ୍କର ଅନୁପସ୍ଥିତିରେ ନିଜ ରାଜ୍ୟର ରକ୍ଷା କରିବା ପାଇଁ ଚିନ୍ତାରେ ଥିଲେ ରାଣୀ। ସେହି ସମୟରେ ଗୁଜରାଟର ମୁସଲ ସୁଲତାନ ବାହାଦୁର ଶାହଙ୍କ ଠାରୁ ନିଜ ରାଜ୍ୟକୁ ବଞ୍ଚାଇବା ପାଇଁ ସେ ହିମାୟୁଙ୍କର ସହାୟତା ନେଇଥିଲେ। ସେ ହିମାୟୁଙ୍କୁ ଗୋଟିଏ ରାକ୍ଷୀ ପଠାଇଥିଲେ ଓ ତାଙ୍କୁ ରକ୍ଷା କରିବା ପାଇଁ ନିବେଦନ ଦେଇ କରିଥିଲେ। ଶେଷରେ ସେ ହିମାୟୁଙ୍କୁ ଏ ରାକ୍ଷୀ ପାଇଁ ରାଣୀକୁ ନିଜ ଭଉଣୀ ବୋଲି ଗ୍ରହଣ କରିଥିଲେ, କରିବା ସହ ତାଙ୍କ ରାଜ୍ୟକୁ ରକ୍ଷା ପ୍ରଦାନ କରିଥିଲେ, ସୁରକ୍ଷା ପ୍ରଦାନ କରିଥିଲେ ସେ। ରାକ୍ଷୀ ପୂର୍ଣ୍ଣିମା ହେଉଛି ଭାଇ ଓ ଭଉଣୀମାନଙ୍କର ଏକ ପବିତ୍ର ପର୍ବ ଅଟେ। ଏହି ଦିନ ଭଉଣୀ ଭାଇର ମୁଣ୍ଡରେ ତିଳକ ଲଗାଇବା ସହ ହାତରେ ରାକ୍ଷୀ ବାନ୍ଧିଥାଏ। ଭାଇ ଓ ଭଉଣୀ ଉଭୟ ଉଭୟଙ୍କୁ ମିଠା ଖୁଆଇଥାଏ। ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ତା ଦୀର୍ଘାୟୁ ଓ ଉଜ୍ଜଳ ଭବିଷ୍ୟତର କାମନା କରନ୍ତି। ଭାଇ ମଧ୍ୟ ଭଉଣୀକୁ ଆଶୀର୍ବାଦ ଓ ଉପହାର ଦେଇ ନିଜ କର୍ତ୍ତବ୍ୟ କରେ। ଭଉଣୀର ବିପଦ ଆପଦରେ ଆଗରେ ଠିଆ ହେବାକୁ ଏବଂ ଭଉଣୀର ସମ୍ମାନ ରକ୍ଷା କରିବାକୁ ପ୍ରତିଶ୍ରୁତି ଦିଏ। ରାକ୍ଷୀ ପୂର୍ଣ୍ଣିମା ପର୍ବ ଭାରତର ସଂସ୍କୃତି, ସଭ୍ୟତା ଏବଂ ପରମ୍ପରାର ଏକ ଅମୂଲ୍ୟ ପ୍ରତୀକ ଅଟେ। ଏହା ପରିବାର ମଧ୍ୟରେ ସମସ୍ତଙ୍କୁ ସ୍ନେହ ଓ ଭଲ ପାଇବାର ଡୋରିରେ ବାନ୍ଧିବାର ପ୍ରୟାସ କରେ। ଏବେ ଆସନ୍ତୁ ଜାଣିବା ରାକ୍ଷୀ ପୂର୍ଣ୍ଣିମାର କେତୋଟି ଇମ୍ପୋର୍ଟାଣ୍ଟ କଥା। ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀମାନେ ଏହି ତିନୋଟି କାମ କଲେ ଶୁଭ ହୋଇଥାଏ। ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଭାଇମାନଙ୍କୁ ପୂର୍ବ ଦିଗରେ ବସାଇ ରାକ୍ଷୀ ବାନ୍ଧିଲେ ବହୁତ ଶୁଭ ହୋଇଥାଏ। ଦ୍ୱିତୀୟ, ପୂର୍ବ ଦିଗରେ ବସାଇ ରାକ୍ଷୀ ବାନ୍ଧିଲେ ମାତା ଲକ୍ଷ୍ମୀ ଓ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତୃତୀୟ, ରାକ୍ଷୀ ପୂର୍ଣ୍ଣିମା ଦିନ ଭଉଣୀମାନେ ସକାଳ 7:30ରୁ ଦିନ 12:30 ମଧ୍ୟରେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ ବହୁତ ଶୁଭ ହୋଇଥାଏ। ଚତୁର୍ଥ, ରାକ୍ଷୀ ବାନ୍ଧିବା ପୂର୍ବରୁ ଭଉଣୀମାନେ ଅଗାଧୁଆ କିମ୍ବା ଆମିଷ ଖାଇ ରାକ୍ଷୀ ବାନ୍ଧିଲେ ଏହା ଭାଇମାନଙ୍କ ପ୍ରତି ବହୁତ ଅଶୁଭ ହୋଇଥାଏ। ପଞ୍ଚମ, ଅଗାଧୁଆ ଓ ଆମିଷ ଖାଇକି ରାକ୍ଷୀ ବାନ୍ଧିଲେ ଭାଇମାନଙ୍କର ବହୁତ ଅନିଷ୍ଟ ଘଟିବା ସହିତ ବହୁତ ଦୁଃଖ କଷ୍ଟ ମିଳିଥାଏ। ଭିଡ଼ିଓଟି ପୁରା ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଭୁଲିବେ ନାହିଁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆମର ନୂଆ ଭିଡ଼ିଓ, ନୂଆ ବିଷୟ ଉପରେ। ସେ ଯାଏଁ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।